हेलो एवरीवन, जय जगन्नाथ। एटा हूँ मोर फास्ट ब्लॉग। तो आज हूँ देवस्नान पूर्णिमा एंड काली हूँ मो हजबैंड बर्थडे। तो गोटे छोट मोट सेलिब्रेशन मु प्लान करी। आज राति 12 सेलिब्रेशन किसी प्लान करी। विषय किसी भी आइडिया नहीं। से मतलब स्ट्रेटली मना करते कि नाई मोर किसी भी करने दरकार नहीं, मोर किसी भी इच्छा नहीं से सब जिन बाकी मुझे करुँच जिनस मुझे जस्ट ऑर्डर करती आसिक पहुंची डेकोरेशन आइटम जहाँ भी आपको देखी मुझे कौन सेलिब्रेशन करुँच एंड डेकोरेशन भी किसी करार अच्छी आपको देखो केमती कौन करुँच। तो ब्लॉग टाक पूरा कंटिन्यू देखते जानीपारे। Yaudah, yaudah, punya pencuan. Okay, happy birthday. Bukit orang lebih siapa? ଚଳିବ। ତାସ୍ ଖେଳିବେନି? ତାସ୍ ଖେଳିବେ। କଣ ସେଟା କୁଆଟା ଆଣିକି ଆସେ ଦେଖ ଗୋଟେ ସେଣ୍ଟ ମାରିଛି। କଣ ସେଟା କୁଆଟାକୁ ଆଣେ नाम चलेगा। और अभी तो रुको, क्लाइमैक्स अभी बाकी है। एटा काटी बुझी पन्नेटा कौन तो पड़े ना तो उदा सुन जिंकी दी हाजुर हाँ,
ଆଉ ଦିଟା ଗିଫ୍ଟ ଅଛି କାଲି ସକାଳେ ଆଜି ତାର ଜନ୍ମଦିନ ଯାହା ସହ ମୋର ସବୁଦିନ ହାପି ୱାଲା ବର୍ଥଡେ ବାବା। ତୁମ ବିଷୟରେ କ'ଣ ବି କହିବି, ତମ ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ। ଭଗବାନଙ୍କୁ ଏତିକି କହିବି ତୁମକୁ ଟିକେ ଖୁସି ଦିଅନ୍ତୁ। ବହୁତ କଷ୍ଟ ସହି ସହି ତମେ ଆସିଲଣି। ତମ ଅସୁବିଧା ଆଉ ତମ ଦୁଃଖ ଟାଇମରେ ସମସ୍ତେ ତମ ସାଥ ଛାଡ଼ିଦେଲେ, କିନ୍ତୁ ମୁଁ ଜାଣିଛି ତମେ ବହୁତ ଷ୍ଟ୍ରଙ୍ଗ। ତମେ ଯାହା ବି ମୋତେ ସବୁ କହିଛ ଦିନେ ନା ଦିନେ ସବୁ କିଛି ଫୁଲଫିଲ୍ କରିବ। ସେ ବିଶ୍ୱାସ ମୋର ତମ ଉପରେ ଅଛି, ସବୁବେଳେ ରହିବ। ବାସ୍ ଏତିକି ଖୁସି ଲାଗୁଛି ସବୁ ଦୁଃଖ ଭିତରେ ବି ତମେ ମୋର ସବୁ ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିଛ ଆଉ କରିଛ ବି। ଆଉ ଆଗକୁ ବି ଆମେ ଧୀରେ ଧୀରେ ମିଶିକି ସବୁ ଜିନିଷ ଆମର ସ୍ୱପ୍ନକୁ ପୁରା କରିବା। ବାସ୍ କାହା କଥା କେବେ ବି ଶୁଣିବନି। ଯେମିତି ଆଗକୁ ବଢ଼ି ଚାଲିଛି ସେମିତି ଆଗକୁ ବଢ଼ି ଚାଲିବ। ହୁଏତ ଏଇ ଜନ୍ମରେ ମୁଁ ତୁମ ଭଳିଆ ଏତେ ଗୋଟେ ଭଲ ମଣିଷ କେବେ ବି ପାଇପାରିନଥାନ୍ତି। ବାସ୍ ତମେ ସବୁବେଳେ ଖୁସିରେ ରୁହ ଆଉ ଭଗବାନ ସବୁ ଠିକ୍ କରିଦେବେ। ଭଗବାନଙ୍କ ଉପରେ ଭରସା ରଖ। ଆଣ୍ଡ ଲାଷ୍ଟରେ ହାପି ୱାଲା ବର୍ଥଡେ ବାବା ଆଣ୍ଡ ଆଇ ଲଭ୍ ୟୁ ସୋ ମଚ୍। ଡ୍ରେସଟା ପିଲାମାନେ ଟେଷ୍ଟି ଲାଗୁଛି। अलग ही लेवल का बंदा था। मगर लाडले ଭଲ ଲାଗୁଛି ଡ୍ରେସଟା। हाँ ଏଇଟା ତମକୁ କାଲି ରାତିରେ ଦେବି ବୋଲି ଭାବିଥିଲି, କାଲି ସକାଳୁ ତ ପିନ୍ଧିକି ଯିବେ ଆଉ। ଦେଖନ୍ତୁ ଗାଇସ୍ ସେକେଣ୍ଡ ବର୍ଥଡେ ଗିଫ୍ଟ। ये रेट टा बड़ा बड़ा है तो ଭଲ ଲାଗୁଛି। ଏଇଟା ପିନ୍ଧିକି ଯିବ। ना नहीं ना वर्षा होची व्हाइट टा मळी जो पूरी वाला दिन पिंदी जे ମୁଁ ରିଭିଲ୍ କରିନି ପୁରୀ ଯିବା ଗୋଟେ। ଆଉ କ'ଣ କହିବ ତମ ବର୍ଥଡେରେ ଯେଉଁମାନେ ୱିଶ୍ କରିଥାନ୍ତ? जो माने विश करछंदी समान को धन्यवाद। ଆଉ ଆଉ କଣ କହିବି ସେତିକି। ତ ଆଜି ଆମର କିଛି ପ୍ଲାନିଂ ନାହିଁ, କାହିଁକିନା ଯେହେତୁ ବାହାରେ ବର୍ଷା ବହୁତ ଜୋର ହେଉଛି ତ ଝିଅକୁ ନେଇକି କୁଆଡ଼େ ଯାଇ ହେବନି। ତ ଆମେ କୁଆଡ଼େ ବି ଯାଉନୁ, କିଛି ବି କରୁନୁ। ତ କୁଆଡ଼େ ଯାଉଛି କ'ଣ କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ଶବ୍ଦ ଦେଖିଲୁ ଏଇଟା ଦେଖି ଦେ ଏଇଟା ବି ଦେଇଛୁ ମୋବାଇଲ।